ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଞ୍ଚଳ ସୁବର୍ଣ୍ଣରେଖା ମୁଖ୍ୟ କେନାଲରୁ ଅଖାବସ୍ଥାରେ ଥିବା ଏକ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ୍। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ବାରିପଦାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 21 ତାରିଖରେ ଚାନ୍ଦୁଆ ଥାନା ଅନ୍ତର୍ଗତ ନୁଧବଣୀ ଗ୍ରାମ ପାଖ ସୁବର୍ଣ୍ଣରେଖା ମୁଖ୍ୟ କେନାଲର ବେତନଟି ଓ ଜମ୍ଭୀରା ଗେଟ୍ 4 ଗେଟ୍ରେ ଏକ ଧଳା ରଙ୍ଗର ମୁହଁବନ୍ଧା ଅଖା 2-3 ଦିନ ହେବ ଭାସୁଥିବାର ଗ୍ରାମବାସୀମାନେ ଦେଖିଥିଲେ। ପରେ ସେଥିରୁ ଦୁର୍ଗନ୍ଧ ବାହାରିବାରୁ ସନ୍ଦେହ କରି ସ୍ଥାନୀୟ ଲୋକମାନେ ଚାନ୍ଦୁଆ ପୁଲିସକୁ ଏନେଇ ଖବର ଦେଇଥିଲେ। ତେଣୁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଉକ୍ତ ବସ୍ତାଟିକୁ ଉପରକୁ ଆଣି ଖୋଲିବା ବେଳକୁ ଜଣେ ଅପରିଚିତ ବ୍ୟକ୍ତିଙ୍କର ଗଳିତ ମୃତଦେହ ଥିବା ଦେଖିବାକୁ ପାଇଥିଲେ। ପରେ ଏହାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ସମୟରେ ଗତ 27 ମୃତକଙ୍କ ପରିବାର ଲୋକମାନେ ଚାନ୍ଦୁଆ ଥାନାରେ ପହଞ୍ଚି ତାଙ୍କର ଜଣେ ଘର ଲୋକ ହଜିଯାଇଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ ମୃତକ ଜଣକ କଥାବିଲା ଗ୍ରାମର ପାଣ୍ଡୁମୁଣ୍ଡା ବୋଲି ଜଣାପଡ଼ିଥିଲା। ତେବେ ଅନ୍ଧବିଶ୍ୱାସ ଓ ଗୁଣିଗାରେଡ଼ି ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ପୁଲିସ ଜାଣିବାକୁ ପାଇଛି। ତେଣୁ ଗିରଫ ହୋଇଥିବା 7 ନାମରେ ମାମଲା ରୁଜୁ କରାଯାଇ ପୁଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି। 21/9/2022 ଚାନ୍ଦୁଆ ଥାନାରେ ରିପୋର୍ଟ ହେଲା ଯେ ନଧାବଣୀ କେନାଲରେ ଗୋଟେ ବସ୍ତା ଭିତରେ ଡେଡ୍ ବଡି ପୁରା ହେଇକିରି ଭାସୁଛି। ତ ତାକୁ ବେସ୍ କରିକି ଆଇସି ଚନ୍ଦୁଆ PS ଡେଡ୍ ବଡିଟା ଇନକ୍ୱେଷ୍ଟ ପୋଷ୍ଟମର୍ଟମ କରିକି ପଠେଇଲେ। ସେତେବେଳେ ସେ ଆଇଡେଣ୍ଟିଫାଏଡ୍ ଥିଲା, ତାର ପରିଚୟ ଜଣାପଡ଼ୁନଥିଲା। ତାପରେ ସେଟା କେସ୍ ମର୍ଡ଼ର କେସ୍ ରୁଜୁ ହେଇଥିଲା ଆଉ ତାର ତଦନ୍ତ ଚାଲିଥିଲା। 27 ଦିନ ଏଇ ଯେଉଁ ଡିସିଜ୍ର ମା ଆଉ ତା ସ୍ତ୍ରୀ ଥାନାକୁ ରିପୋର୍ଟ କରି ଆସିଲେ ଯେ ପାଣ୍ଡୁମୁଣ୍ଡା କଥାବିଲା ଗାଁର ସେ ନିଖୋଜ ଅଛି। ତ 17 ସେ କୁଆଡ଼େ ଯାଇଛି ସେ ତାଙ୍କ ପତା ନାହିଁ ବୋଲିକିରି ରିପୋର୍ଟଟା କଲେ। ସେତେବେଳେ ଆଇସି ସନ୍ଦେହ କରିକି ଏଇ ତାର କପଡ଼ା ଯାହା ଜବତ ହେଇଥିଲା ତାକୁ ତା ମା ଆଉ ତା ସ୍ତ୍ରୀକୁ ଦେଖେଇଲା। ଦେଖେଇବାରୁ ସେମାନେ କପଡ଼ା ଦେଖିକିରି ଚିହ୍ନିଲେ ଯେ ଏଇଟା ପୁଅ ଆଉ ସେ ସ୍ତ୍ରୀର ସ୍ୱାମୀ ବୋଲିକିରି ଆମକୁ କନଫର୍ମ କଲେ। ତାପରେ ପରିଚୟ ମିଳିଲା ପରେ ତଦନ୍ତ ଜାରି ରହିଲା, ବହୁତ ଚେଷ୍ଟା କରାଗଲା। ଚେଷ୍ଟା ବୋଲି ଖବର ମିଳିଲା କି ସେଇ ଗାଁରେ ଆଗରୁ ପାଣ୍ଡୁମୁଣ୍ଡାକୁ ଗୁଣିଆ କରୁଛି ବୋଲି ଗାଁ ବାଲା ସନ୍ଦେହ କରୁଥିଲେ। ଆଉ ତାର ଗୁଣିଆ କରିବା ଯୋଗୁଁ ଗାଁରେ ବହୁତ ପ୍ରକାର ବିବାଦରେ ପଡ଼ୁଥିଲେ ଆଉ ମରି ଯାଉଥିଲେ ବୋଲି ତାଙ୍କର ଗୋଟେ ଅନ୍ଧବିଶ୍ୱାସ ଥିଲା। ତ ଏଇ ବାବଦରେ ମିଟିଂ ହେଇଥିଲା ଆଉ ମିଟିଂକୁ ତାକୁ ଗୋଟେ ଜରିମାନା ବି କରିଥିଲେ 50,000 କିନ୍ତୁ ସେ ଦେଉନଥିଲା। ତ 17/9/2022 ସେମାନେ ଭୂତ ଛଡ଼େଇବା ପାଇଁ ତାଙ୍କର ବିଶ୍ୱାସ ଅନୁଯାୟୀ ଅନ୍ଧବିଶ୍ୱାସ ଅନୁଯାୟୀ ଗୋଟିଏ ପୂଜା କରିବା ପାଇଁ ସ୍ଥିର କଲେ। ସେଥିରେ ପାଣ୍ଡୁମୁଣ୍ଡା ଯେ ଡିସିଜ୍ ତାକୁ ବି ଉପସ୍ଥିତ ରହିବା ପାଇଁ କହିଥିଲେ, କିନ୍ତୁ ସେ ସେଦିନ ଉପସ୍ଥିତ ନ ରହିକି ଫୁଟବଲ ମ୍ୟାଚ୍ ଦେଖିବାକୁ ପଳେଇଲା। ଏମାନେ ସେ ଭୂତ ଛଡ଼େଇବା ତାଙ୍କର ଯେଉଁ ଅନ୍ଧବିଶ୍ୱାସ ଅଛି ସେଇଟା ପୂଜା ପାଠ କଲେ। ପୂଜା ପାଠ କରିକି ସନ୍ଧ୍ୟା ବେଳେ ତାଙ୍କର ଯେଉଁ କଲଚର ଅନୁସାରେ ହାଣ୍ଡିଆ କୁକୁଡ଼ା ଏସବୁ ଖିଆପିଆ କରୁଥିଲେ। ଏଇ ସମୟରେ ପାଣ୍ଡୁମୁଣ୍ଡା ପ୍ରାୟ ସମୟ 8-9 ହବ ଫୁଟବଲ ମ୍ୟାଚ୍ ଦେଖିକରି ସେଇଠିକି ପହଞ୍ଚିଲା। ସେଠି ଯେତେବେଳେ ପହଞ୍ଚିଗଲା ଏମାନେ ଦେଖିଦେଲେ ତାଙ୍କର ରାଗ ଜୋର ହେଇଗଲା। ରାଗ ଜୋର ହେବାରୁ ସେ ତାର ବେକରେ ଗାମଛା ଗୁଡ଼େଇକି ଥିଲା, ସେ ଗାମଛାକୁ ପ୍ରଥମେ ସେମାନେ ଧରିକିରି ଟାଣିକିରି ତା ବେକକୁ ଚିପିଦେଲେ। ତ ଏଥିରେ ସେଇ 7 ଆସାମୀ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ତାକୁ ସେ ତା ଗାମଛାରେ ବେକକୁ ଚିପିକିରି ମାରିଲେ। ତାପରେ ମରିଯିବା ପରେ ତା ଡେଡ୍ ବଡିଟାକୁ ଡିସ୍ପୋଜ୍ କରିବା ପାଇଁ, ଏଭିଡେନ୍ସ ଡିସାପିୟର କରିବା ପାଇଁ ସେମାନେ ଗୋଟେ ଧଳା ବରାରେ ବସ୍ତାରେ ଭର୍ତ୍ତି କଲେ। ବସ୍ତାରେ ଭର୍ତ୍ତି କରିକି ତାକୁ ଆମର ସେ ଯେଉଁ ନଧାମନୀ କେନାଲରେ ନେଇକିରି ପକେଇଦେଲେ। ପକେଇଦେଲା ପରେ ସେମାନେ ସେଠୁ ପଳେଇ ଆସିଲେ। ତ ଆମର
ତଦନ୍ତ ସମୟରେ ଏହା ଜଣାପଡ଼ିଲା। ଜଣାପଡ଼ିଲା ପରେ ଏଇ ସାତ ଜଣଙ୍କର ସମ୍ପୃକ୍ତିର ପ୍ରମାଣ ମିଳିଲା। ଆଉ ସମ୍ପୃକ୍ତିର ପ୍ରମାଣ ମିଳିଲା ପରେ ଏମାନଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।